ଦରକାର 112 ଟାଉନରୁ ଗାଡ଼ି ଯୋଗେଇ ଏଠିକି ଆସିବ ଭୁବନେଶ୍ୱର 1 ତାରିଖ ସକାଳ 9ଟା ସୁଦ୍ଧା ଏଠି ସମସ୍ତେ ପହଞ୍ଚିବେ ଏବଂ ଏଠୁ ପୁଣି ଆମେ ପୁରୀ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ପାଖକୁ ପୁଣି ପ୍ରସେସନରେ ତୁଳସୀ ଧରିକିରି ଯିବୁ ଏବଂ ସେହିଦିନ ସେ ତୁଳସୀକୁ ଗରୁଡ଼ଖୁମ୍ବ ସାଙ୍ଗରେ ଦେବା ସଙ୍ଗେ ସଙ୍ଗେ ସଜ ତୁଳସୀ ମଧ୍ୟ ଆମେ ଠାକୁରଙ୍କୁ ସେହିଦିନ ଅର୍ପଣ କରିବୁ ଏବଂ ସାରା ଓଡ଼ିଶାବାସୀଙ୍କର ଯେଉଁ ଦାବି ଏଇଟା କେବଳ କଂଗ୍ରେସ ଦଳର ଦାବି ନୁହଁ, ଏଇଟା ଓଡ଼ିଶା ଜନସାଧାରଣଙ୍କର ଦାବି। ଚାରିଧାମ ଭିତରୁ ଗୋଟିଏ ଧାମ ହେଉଛି ପୁରୀ ଧାମ। କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ନୁହେଁ, ଭାରତବର୍ଷର ବାହାରୁ ମଧ୍ୟ ଲୋକମାନେ ଆସିକରି ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି ଏବଂ ଆମ ଠାକୁରଙ୍କର ଏବଂ ଭକ୍ତମାନଙ୍କ ମଧ୍ୟରେ ଏ ଯେଉଁ ବିଜେଡ଼ି ସରକାର ପ୍ରାଚୀର ଭାବରେ ଠିଆ ହୋଇଛି ତାକୁ ହଟାଇବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏହି ଆହ୍ୱାନ ଦିଆଯାଉଛି। ତେଣୁକରି ଆଗାମୀ 1 ଡିସେମ୍ବରରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି ସାରା ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କର ଶୁଭେଚ୍ଛୁ ଏବଂ କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତା ଆବାଳ ବୃଦ୍ଧ ବନିତା ଓଡ଼ିଶା ପାଖାପାଖି 50-60 ହଜାର ଗାଁରୁ ଏ ତୁଳସୀ ପତ୍ର ସବୁ ଆଣି ପଞ୍ଚାୟତ ଲେବୁଲ୍ରୁ ଆଣି ବ୍ଲକରେ ଦେଇ ଡିଷ୍ଟ୍ରିକ୍ଟ ସଭାପତିଙ୍କ ନେତୃତ୍ୱରେ ଏଇଟା ଆସିକି ଭୁବନେଶ୍ୱରରେ ପହଞ୍ଚିବ ଏବଂ ଆମେ ଏଠୁ ସମସ୍ତେ ମିଶିକି ପୁଣି ଆମେ ପୁରୀ ବଡ଼ଦାଣ୍ଡ ଠାକୁରଙ୍କ ପାଖକୁ ଏଥିରୁ ଏହି କାର୍ଯ୍ୟକ୍ରମ ଯଦି ସରକାର ନ ଶୁଣନ୍ତି ତଥାପି ତାହେଲେ ଏହି କାର୍ଯ୍ୟକ୍ରମ ପୁଣି ସେଦିନ ନେକ୍ସଟ ଷ୍ଟେପ୍ କ'ଣ ହେବ ପୁଣି ଆମେ ସେଇଟାକୁ ପରବର୍ତ୍ତୀ ସମୟରେ ଘୋଷଣା କରିବୁ। ଯେତେଦିନ ପର୍ଯ୍ୟନ୍ତ ଦାବି ପୁରା ନ ହେଇଛି ଠାକୁରଙ୍କର ମନ୍ଦିରର ଠାକୁରଙ୍କର ଯେଉଁମାନେ ଦେଖା କରିବାକୁ ଠାକୁରଙ୍କ ମୁଣ୍ଡିଆ ମାରିବାକୁ ଯେଉଁମାନେ ଆସୁଛନ୍ତି ତାଙ୍କର ଦୁଃଖ ବୁହାରି କରିବାକୁ ଆସୁଛନ୍ତି ଯେଉଁମାନେ ଏତେ ଏତେ ଦୂରରୁ ଆସିକି ତାଙ୍କର ଠାକୁରଙ୍କୁ ଥରେ ଦେଖା କରି ତାଙ୍କର ଦୁଃଖ ବୁହାରି କରିବାକୁ ଯେଉଁମାନେ ଆସୁଛନ୍ତି ସେଥିରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି ଏଇ ଭିତରେ ଆପଣମାନେ ଦେଖିବେ 3-4